ରାତିରେ ବାହାରେ ବୁଲିବା ମନା। ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ 144 ଧାରା। ରାତି 8ଟାରୁ ବନ୍ଦ ହେବ ଦୋକାନ। ଆଜିଠୁ ରାଜ୍ୟର 20ଟି ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଘରୁ କେହି ବାହାରିବେନି। ନାଇଟ୍ କର୍ଫ୍ୟୁ ପାଇଁ ଭୁବନେଶ୍ୱର ଓ କଟକରେ 144 ଧାରା ଜାରି ହୋଇଛି। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ବଳବତ୍ତର ରହିବ। ରାତି 8ରୁ ଦୋକାନ ବଜାର ବନ୍ଦ କରି ଘରକୁ ଫେରିବାକୁ ନିର୍ଦ୍ଦେଶ ରହିଛି। କର୍ଫ୍ୟୁ ସମୟରେ କୌଣସି ପାସ୍ ଦିଆଯିବ ନାହିଁ। ଅତ୍ୟାବଶ୍ୟକ ସେବାକୁ ଅନୁମତି ରହିଛି। ଏହି ସମୟରେ ହୋମ୍ ଡେଲିଭରି ବୟ ବା ଅନ୍ଲାଇନ୍ ଡେଲିଭରି ସେବା ସମେତ ଏୟାରପୋର୍ଟ ଓ ଷ୍ଟେସନକୁ ଆସୁଥିବା ଲୋକଙ୍କୁ ଯିବା ଆସିବା ପାଇଁ ଅନୁମତି ମିଳିବ। ସେହିପରି ମେଡିକାଲ, ମିଡିଆ, ପେଟ୍ରୋଲ କର୍ମଚାରୀ ଓ ଜରୁରୀକାଳୀନ କର୍ମଚାରୀଙ୍କୁ ଅନୁମତି ରହିଛି। ପରିଚୟପତ୍ର ନଚେତ ନିଜ ସଂସ୍ଥା ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର ଦେଖାଇ ଯିବା ଆସିବା କରିପାରିବେ। ସହରର 25ଟି ଜାଗାରେ ନାକାବନ୍ଦୀ କରିବେ ପୋଲିସ। ନିୟମ ଉଲ୍ଲଙ୍ଘନ କଲେ ଏପିଡେମିକ୍ ଆକ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି। ସମସ୍ତଙ୍କୁ ସେମାନଙ୍କର ଅଫିସ ଦ୍ୱାରା ପ୍ରଦତ୍ତ କୌଣସି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ଯେ ସେମାନେ ଆବଶ୍ୟକ ସେବାରେ ନିୟୋଜିତ ଅଛନ୍ତି। ମେଡିକାଲ ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ ସେମାନଙ୍କୁ ମିନିମମ୍ କୌଣସି ମେଡିକାଲ ଏମର୍ଜେନ୍ସି ସମ୍ବନ୍ଧୀୟ କାଗଜପତ୍ର ଦେଖାଇବାକୁ ପଡ଼ିବ। ଆମେ ଆମର ସମସ୍ତ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଆବଶ୍ୟକ ସେନ୍ସିଟାଇଜ୍ କରିଛୁ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବା ପାଇଁ। କିନ୍ତୁ ଏଇ ଯେଉଁ କର୍ଫ୍ୟୁ ନିୟମାବଳୀ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଯେପରି ପାଳନ ହୁଏ ତା ପ୍ରତି ଦୃଷ୍ଟି ଦେବେ। ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଗାଇଡ଼ଲାଇନ୍କୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଛୁ। ସିନିୟର ଅଫିସରମାନେ ମଧ୍ୟ ରାତିରେ ବିଭିନ୍ନ ପୋଷ୍ଟରେ ଯାଇକି ସମସ୍ତଙ୍କୁ ବୁଝାଇବେ। ଆମେ ଜନସାଧାରଣଙ୍କ ସହିତ ଭଦ୍ର ଭାବରେ ବ୍ୟବହାର କରିବୁ। କିନ୍ତୁ ଯେଉଁମାନେ ଆକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଜାଣିଶୁଣି ଉଲ୍ଲଙ୍ଘନ କରିବାକୁ ଚେଷ୍ଟା କରିବେ, ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କାରଣ ଏହି କୋଭିଡ୍ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏହି ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରିବେ। ସେହିପରି କର୍ଫ୍ୟୁ ପାଇଁ ରାତି 8ଟା ପରେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। 8:30 ସୁଦ୍ଧା ଖାଲି ହେବ ଶ୍ରୀମନ୍ଦିର। ରାତି 8ଟାରୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟାରିକେଡ୍‌କୁ ସିଲ୍ କରାଯିବ। ସଂକ୍ରମଣ ବଢ଼ୁଥିବାରୁ ପୁରୀରେ ଚେକିଂ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଭକ୍ତମାନଙ୍କର ଯେଉଁଟା ଆପଣଙ୍କର ଜାଣିଥିବେ ନୂଆ ରିଭାଇଜ୍ଡ ଏସ୍ଓପି ପ୍ରକାରରେ ଶନିବାର ଓ ରବିବାର ଦୁଇ ଦିନ ବନ୍ଦ ରହିବ। ଏଇଟା 19 ତାରିଖରୁ ଆପଣଙ୍କର ଲାଗୁ ହେଉଛି, ନୂଆ ଏସ୍ଓପି 19 ତାରିଖରୁ ଲାଗୁ ହେଉଛି, ଏପ୍ରିଲ 19ରୁ। ଶନିବାର ଓ ରବିବାର, ଆଗରୁ ରବିବାର ବନ୍ଦ ଥିଲା ଆପଣମାନେ ଜାଣିଥିବେ, ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ଼ ଫାଇନାଲ ସାର୍ଟିଫିକେଟ୍ ଆଣିବେ ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କୋଭିଡ଼ ଫାଇନାଲ ସାର୍ଟିଫିକେଟ୍ ମାନେ 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ କୋଭିଡ଼ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆମର ପୁରୀର ଯେତିକି ଅର୍ବାନ୍ ଏରିଆ ଅଛନ୍ତି, ପୁରୀ ଟାଉନ୍, ପିପିଲି, ନିମାପଡ଼ା, କୋଣାର୍କ, ସବୁ ଜାଗାରେ ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ତମର ନାଇଟ୍ କର୍ଫ୍ୟୁ ପାଳନ ହେବ। ଏହି ସମୟରେ ଆମର ଏସେନ୍ସିଆଲ ଆକ୍ଟିଭିଟିଜ୍କୁ ଛାଡ଼ି କରିକି ଅନ୍ୟ ସବୁ ପ୍ରକାରର ପବ୍ଲିକ୍ ମୁଭମେଣ୍ଟ ବନ୍ଦ ରହିବ। ଆମର ଏସ୍ପେଶାଲି ଯେହେତୁ ଜଗନ୍ନାଥ ଟେମ୍ପଲରେ ଗୁଡ଼ାଏ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ଆମେ ସେଟାକୁ ଠିକ୍ ସମୟରେ କ୍ଲିୟର କରିବା ପାଇଁ ରାତି 8ଟାରୁ ଲୋକଙ୍କୁ ବ୍ୟାରିକେଡ୍ ଭିତରେ ଆଲାଉ କରିବୁନି। ଅର୍ 8:30 ପରେ ଟେମ୍ପଲ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କ୍ଲିୟର କରିବା ପାଇଁ ଡିସିଜନ ନେଇଛୁ। ତେବେ ପୂର୍ବରୁ ଛତିଶଗଡ଼ ସୀମାରେ 10ଟି ଜିଲ୍ଲାର ସହରାଞ୍ଚଳରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁର ଅବଧି ବଢ଼ିଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ସମୟ ରାତି 10ଟାରୁ ସକାଳ 5ଟା ଯାଏଁ ଥିଲା। ସେହି ସମୟ ବଦଳାଯାଇ ଏବେ ତାହା ସନ୍ଧ୍ୟା 6ରୁ ସକାଳ 5 ଯାଏଁ କରାଯାଇଛି। ଦେଖନ୍ତୁ, ଆଗରୁ ମଧ୍ୟ ମାଲକାନଗିରିରେ କଲେକ୍ଟରଙ୍କର ଅର୍ଡ଼ରରେ ରାତି 10ଟା ପରଠୁ ଆମର ନାଇଟ୍ କର୍ଫ୍ୟୁ ଚାଲିଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଲା କି ନୂଆ ଅର୍ଡ଼ର କି ୱିକେଣ୍ଡରେ ମାଲକାନଗିରିର ସବୁ ସହରାଞ୍ଚଳରେ ସଟ୍ଡାଉନ୍ ରହିବ ଏବଂ ପ୍ରତ୍ୟେକ ରାତିରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଏଇଟା ଦୋକାନ ବଜାର ବନ୍ଦ ରହିବ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ
ଗାଡ଼ି ମୋଟର ଏସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଇଲେକ୍ଟ୍ରି ବିଭାଗ ହୁଅନ୍ତୁ, ପେଟ୍ରୋଲ ପମ୍ପ ହେଉ ବା ଅନ୍ୟାନ୍ୟ ହେଉ ବା ମ୍ୟୁନିସିପାଲିଟି କର୍ପୋରେସନ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ, ଏମାନେ ଯେଉଁମାନେ ଅତ୍ୟାବଶ୍ୟକ କାମ ବା ସର୍ଭିସ ଯୋଗାଉଛନ୍ତି ସେମାନେ ଏଇ ରେଷ୍ଟ୍ରିକ୍ସନରୁ ସେମାନଙ୍କୁ କୌଣସି ଅଟକାଯିବ ନାହିଁ ଏବଂ ସେମାନେ ଯାତାୟାତ କରିପାରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବହନ କରିପାରିବେ। ରାଜ୍ୟରେ ଉପର ମୁହାଁ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ପୁଣି କଡ଼ା କଟକଣା ଫେରିଛି। ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ଓ ସାମାଜିକ ଦୂରତା ବଜାୟ ରଖିବା, ସରକାରଙ୍କ ନିୟମ ନ ମାନିଲେ ସ୍ଥିତି ଆଗକୁ ଆହୁରି ଭୟଙ୍କର ନ ହେବ କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।